हेलो गाइस, वेलकम टू माय यूट्यूब चैनल। ଆଉ ଆପଣ ଦେଖୁଛନ୍ତି MRND ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ଆଜି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ୱେଲକମ୍। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓ ଚାଲନ୍ତୁ ଭିଡ଼ିଓରେ। ବର୍ତ୍ତମାନ ଆମେ ଆମ ଗାଁଠୁ ବାହାରି ପଡ଼ିଲୁ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଚାଲନ୍ତୁ ବୁଲିଯିବା ଡିଅର୍ ପାର୍କ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାପଡ଼ାହାଣ୍ଡି, ଆମ ହୋମ୍ ଟାଉନ୍, ଯିଏକି ଆମ ଗାଁଠୁ 5 କିଲୋମିଟର ଦୂରରେ ଅଛି। ଆଉ ପାପଡ଼ାହାଣ୍ଡିଠୁ କିଛି ଦୂରରେ ଅଛି ଡିଅର୍ ପାର୍କ, ଯିଏକି 500 ମିଟର ହେବ। ଆଉ ଏଠିଠୁ ଆମ ସାଙ୍ଗକୁ ବି ଗୋଟେ ପିକଅପ୍ କରିବାର ଅଛି। ଚାଲନ୍ତୁ। ଫାଇନାଲି ମୋ ସାଙ୍ଗକୁ ନେଇଗଲି ମୋ ସହିତ। ଦେଖନ୍ତୁ ମୋ ପଛରେ ବସିଛି। ଆଉ ଚାଲନ୍ତୁ ଡିଅର୍ ପାର୍କ ପାଖାପାଖି ବି ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଗାଇସ୍ ଡିଅର୍ ପାର୍କ। ଆଉ ଟିକଟ ନେଇକି ଭିତରକୁ ଯିବା। ଦେଖିପାରୁଥିବେ ଗାଇସ୍, ଏ ହେଉଛି ଡିଅର୍ ପାର୍କର ମେନ୍ ଗେଟ୍। ଆଉ ସାଇଡରେ ଅଛି କାଉଣ୍ଟର, ଟିକେଟ କାଉଣ୍ଟର ବା ଟିକେଟ ଘର। ମୋ ଭାଇ ଯାଇଛି ଟିକେଟ ଆଣିବାକୁ। ଫାଇନାଲି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଲୁନି ଆଉ ଟିକେଟ ବି ଦେଇଦେଲୁନି। ପଛରେ ଦେଖିପାରୁଥିବେ ଟିକେଟ କାଉଣ୍ଟର ଅଛି। ଦେଖିପାରୁଥିବେ ଗାଇସ୍ ଏଣ୍ଟ୍ରିଆଲ ଭିଉ କେମିତି ଦେଖାଯାଉଛି। ଆଉ ମସ୍ତ ବ୍ୟୁଟିଫୁଲ ଦେଖାଯାଉଛି। ଦେଖନ୍ତୁ ଏଠି ଗୋଟେ ବୋର୍ଡ ଅଛି, ହିଷ୍ଟ୍ରି ଅଫ ଡିଅର୍ ପାର୍କ। ଏଠି ଡିଅର୍ ପାର୍କର ସବୁ ଇତିହାସ ସବୁ ଲେଖା ହେଇଛି। କେବେ କଣ ହେଇଥିଲା ସବୁ ଜଣା ପଡ଼ିବ। ଚାଲନ୍ତୁ ଗାଇସ୍ ଆଗକୁ ଯିବା, କଣ କଣ ଦେଖିବାକୁ ମିଳୁଛି ଚାଲନ୍ତୁ। ଦେଖନ୍ତୁ ଗାଇସ୍, ଏଠି ଅଛି ଆମର ଜାତୀୟ ପକ୍ଷୀ ମୟୂର। ଦେଖିପାରୁଥିବେ ମୟୂର ବୋର୍ଡ ଅଛି। ଦେଖନ୍ତୁ ମୟୂର ଅଛି। ଆଉ ଆଗକୁ ଯିବା, କଣ କଣ ଦେଖିବାକୁ ମିଳୁଛି। ଆଉ ଚାଲନ୍ତୁ ଗାଇସ୍ ଆଉ ଆଗକୁ ଯିବା। ଏଠି କିଛି ନାହିଁ। ଆଉ କାଲି ହେଇଯାଇଛି, ନେଇ ଯାଇଛନ୍ତି ଗୋଟେ। ଲାଷ୍ଟରେ କଣ ଗୋଟେ ଅଛି ଦେଖିବା। ଲାଷ୍ଟ ଅଛି ସାଲିଆ ପତନି, ଦେଖିପାରୁଥିବେ। ଚାଲନ୍ତୁ ଗାଇସ୍ ଆଗକୁ ଯିବା ଆଉ ଆଗକୁ କଣ କଣ ଦେଖିବାକୁ ମିଳୁଛି ସବୁ ଦେଖିକି ଏନ୍ଜୟ କରିବା। ଚାଲନ୍ତୁ ଗାଇସ୍। ଦେଖିପାରୁଥିବେ ୟା ଭିତରେ ପୋଖରୀ ବି ଗୋଟେ ଅଛି। ଦେଖନ୍ତୁ ପୁରା ଗାର୍ଡେନଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ ପୋଖରୀରେ ବତକମାନେ ବି ଅଛନ୍ତି। ଚାଲନ୍ତୁ। ଆଉ ଏ ଜାଗାକୁ କେବେ ବୁଲିବାକୁ ଆସିନାହାନ୍ତି ତାହେଲେ ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଦେଖିପାରୁଥିବେ ଗାଇସ୍, ଡିଅର୍ ପାର୍କ ଇଣ୍ଟର ଏରିଆ ଦେଖାଯାଉଛି। ଚାଲନ୍ତୁ ଗାଇସ୍ ଆଉ ଆଗକୁ ଯିବା, ଯୁଆଡ଼େ ଆମର ଡିଅର୍ ମାନେ ଅଛନ୍ତି ବା ହରିଣ ମାନେ ଅଛନ୍ତି ସେ ସାଇଡକୁ ବୁଲିବାକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ ୟାର ଏଠି ଛୋଟ ଛୋଟ ଗଛ, ଫୁଲ ଗଛ ସବୁ ଭର୍ତ୍ତି ହେଇଅଛି। ଆପଣ ଯଦି ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଗାଇସ୍ ବହୁତ ସାରା ହରିଣମାନେ ଅଛନ୍ତି। ଚାଲନ୍ତୁ ଗାଇସ୍ ଆଉ ଆଗକୁ ଯିବା। ଆଉ କଣ କଣ ଦେଖିବାକୁ ମିଳିବ। କୁଟୁରା, ଚୌସିଙ୍ଗା ସବୁ ସାଇଡରେ ଅଛନ୍ତି। ଚାଲନ୍ତୁ ଦେଖେଇବି। ଆଉ ଦେଖିପାରୁଥିବେ ହରିଣମାନେ କେତେ ସାରା ଅଛନ୍ତି।
चलतु गाइस आगକୁ ଯିବା ଆଉ କଣ କଣ ଦେଖିବାକୁ ମିଳୁଛି ତା ସବୁ ଦେଖିବା ଆଉ ଏଇଠି କଣ ଗୋଟେ ଦେଖାଯାଉଛି ହରିଣ ଭଳିଆ ଚଲନ୍ତୁ ତ ନାଁ ମୁଁ ଜାଣିନି ଆଉ ବୋର୍ଡକୁ ପାଖ ଅଛି ବୋର୍ଡ ଦେଖିକି ଜାଣିବା କଣ ନା କଣ ଦେଖିପାରୁଥିବେ ବୋର୍ଡ ଚୌସିଙ୍ଗା ଯେ କି ଚାରିଟି ଶିଙ୍ଗ ଅଛି ୟାର ତାକୁ ଚୌସିଙ୍ଗା କୁହାଯାଏ ଚାଲନ୍ତୁ ଆଉ ଆଗକୁ ଯିବା ଏଠି ଗୋଟେ ବୋର୍ଡ ମିଳିଲା ଦେଖିପାରୁଥିବେ କୁଟୁରା ବୋଲିକି ଅଛି ତ ବୋର୍ଡ ଦିଶୁଛି ହେଲେ କୁଟୁରା ଦିଶୁନାହିଁ ଚାଲନ୍ତୁ ଆଗକୁ ଦେଖିବା ଆଉ କଣ କଣ ଦେଖିବାକୁ ମିଳୁଛି ଚାଲନ୍ତୁ ଗାଇସ୍ ଆଉ ଆଗକୁ ଯିବା ଏଇଠି ଗୋଟେ ବୋର୍ଡ ଦେଖିବାକୁ ମିଳୁଛି କଣ ଦେଖିବା ତା ପାଖକୁ ଯିବା ଚାଲନ୍ତୁ ମୁଁ ଆପଣଙ୍କୁ ବୋର୍ଡ ଦେଖେଇବି ଆଉ ଚାଲନ୍ତୁ କଣ ଦେଖିବାକୁ ମିଳୁଛି ଦେଖିପାରୁଥିବେ ଏ ଦୃଶ୍ୟ ବାରାହା ଦେଖନ୍ତୁ ଗାଇସ୍ ବାରାହା ପାଇଁ ବାରାହା ଦେଖନ୍ତୁ ଗାଇସ୍ ସେ ପୁନରେ ଅଛି ବାରାହା ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ ଦେଖନ୍ତୁ କଣ ଖାଉଛି ଚାଲନ୍ତୁ ଗାଇସ୍ ଆଗକୁ ଯିବା ଆଉ ଚାଲନ୍ତୁ ଗାଇସ୍ ଆଉ ଆଗକୁ ଯିବା ଆଗକୁ କଣ କଣ ଦେଖିବାକୁ ମିଳୁଛି ଆଉ ଆମେ ଡାଇରେକ୍ଟଲି ଗାର୍ଡେନ ସାଇଡକୁ ପଳାଇ ଆସିଲୁନି ଦେଖିପାରୁଥିବେ ଗାର୍ଡେନ କେମିତି ଦେଖାଯାଉଛି ମସ୍ତ ବ୍ୟୁଟିଫୁଲ ଦେଖାଯାଉଛି ଗାଇସ୍ ଆସନ୍ତୁ ଦେଖିପାରୁଥିବେ ଗାଇସ୍ ଏ ପାଖରେ ଗୋଟେ ପୋଖରୀ କରାହେଇକି ପୋଖରୀ ଭିତରେ ପାଣି ଯାକ ଲଗା ହେଇଛି ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି କଲର ଫୁଲ ଅଛି ଆଉ ପାଖରେ ଭାଇମାନେ ବି ଦେଖୁଛନ୍ତି ଦେଖିପାରୁଥିବେ ଚାଲନ୍ତୁ ଆଗକୁ ଯିବା ଆଗେ ଚିଲଡ୍ରେନ୍ ପାର୍କ ସାଇଡକୁ ଯିବା ଦେଖିପାରୁଥିବେ ଚିଲଡ୍ରେନ୍ ପାର୍କ ଆଉ ଆମ ସାର୍ ଗୋଟେ ଏଠି ଝୁଲୁଛନ୍ତି ଦେଖିପାରୁଥିବେ ତାଙ୍କ ଝିଅ ସହିତ ଆସିଥିଲେ ଦେଖନ୍ତୁ ଛୋଟ ଛୋଟ କୁନି ପୁଅ ଝିଅମାନେ ଝୁଲୁଛନ୍ତି ଖେଳୁଛନ୍ତି ଦେଖିପାରୁଥିବେ ଗାଇସ୍ ସେଠି ଗୋଟେ ବୋର୍ଡ ଦେଖାଯାଉଛି ଏଠି ମେନସନ କରାଯାଇଛି ଯେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲା ଏଠି ପେନାଲ୍ଟି ଦେବାକୁ ପଡ଼ିବ ଦେଖିପାରୁଥିବେ ଏଠି 12 ବର୍ଷ ପିଲା ଖେଳିଛି ଚାଲନ୍ତୁ ମୁଁ ବି ଟିକେ ଟ୍ରାଏ କରିଦେଉଛି ଆଉ କିଏ ଯଦି ଦେଖିଲେ ପେନାଲ୍ଟି ପଡ଼ିବାଟା ନିଶ୍ଚୟ ଚାଲନ୍ତୁ ଲୁଚିକି ବୁଲିଦେବା ଆଉ ପିଲାଦିନ ମନେ ପଡ଼ିଯାଉଛି ଚାଲନ୍ତୁ ବୁଲା ବି ଟିକେ ଟ୍ରାଏ କରିବା ଚାଲନ୍ତୁ ଗାଇସ୍ ଆଉ ଆଗକୁ ଯିବା କଣ କଣ ଦେଖିବାକୁ ମିଳୁଛି ଗାର୍ଡେନ କେମିତି କଣ ମିଳୁଛି ଚାଲନ୍ତୁ ଭାଇ ନାଗ ହେଇକି ଯାଉଛନ୍ତି ତ ଚାଲନ୍ତୁ ଏଠି ଗୋଟେ ରେଷ୍ଟରୁମ୍ ଟାଇପ୍ର ଦେଖିବାକୁ ମିଳୁଛି ଯୋଉଠି ବୁଲାବୁଲି କରିକି ସେଠିକି ବେଶୀ ପର୍ବ କଥା ଦେଖନ୍ତୁ ଗାଇସ୍ ବ୍ୟୁଟିଫୁଲ ଚାଲନ୍ତୁ ଆଉ ଆଗକୁ ଯିବା ଗାଇସ୍ ଦେଖନ୍ତୁ ସେଇଠି ଜାଗା
ଦେଖିପାରୁଥିବେ ଗାଇସ୍ ଏଠି ପୋଖରୀ ସାଇଡରେ ପୁରା ବାଲକାନି ଉପରେ ଅଛି। ଦେଖନ୍ତୁ ଏଠିର ଭିଉ କେମିତି ଦେଖାଯାଉଛି। ପୁରା ପୋଖରୀ ସାଇଡରେ ମସ୍ତ ଭିଉ। ଚାଲନ୍ତୁ ଗାଇସ୍ ଆଉ କେମିତି କଣ ଦେଖିବାକୁ ମିଳିବ ତାର ଭିଉ ଦେଖନ୍ତୁ ଗାଇସ୍ କେମିତି ଦେଖାଯାଉଛି। ବହୁତ ବଢିଆ ଦେଖାଯାଉଛି ଗାଇସ୍। ଆଉ ଆପଣ ଯଦି ଆସିନାହାନ୍ତି ନିଶ୍ଚୟ ଆସନ୍ତୁ ଗାଇସ୍ ବୁଲିବାକୁ। ଚାଲନ୍ତୁ। ଚାଲନ୍ତୁ ଏବେ ଆମେ ବାହାରକୁ ଯିବା। ଆଉ ଯୋଉ ପାଖଠୁ ଆମେ ଭିଡ଼ିଓ ଷ୍ଟାର୍ଟିଂ କରିଥିଲୁ ସେଇ ଜାଗାକୁ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଗାଇସ୍ ଏବେ ଆମେ ଘରକୁ ବାହାରିବା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଗାଇସ୍ ଆମେ ବର୍ତ୍ତମାନ ବାହାରକୁ ଗେଟ୍ ବାହାରେ ପଳେଇ ଆସିଲୁନି। ଏବେ ବର୍ତ୍ତମାନ ଘରକୁ ଯିବୁ। ଚାଲନ୍ତୁ। देखो गाइस ये होची रिटर्न टाइम ର ଭିଉ ଦେଖନ୍ତୁ ଏ ନୋଟ ଆମର ବାଇକ୍ ରେ ଥାଉ ବର୍ଷା ହଉଛି फाइनाली ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଦେଖୁଥିବେ ସାତଟା ଓଦା ହେଇଯାଇଛି ଗାଇସ୍। ମୁଁ ଡ୍ରେସ୍ ପଟା ଚେଞ୍ଜ କରି ପୁରା ରେଡ଼ି ହେଇଗଲିଣି। ଆଉ ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।